କେନ୍ଦୁଝର ଜିଲ୍ଲାର ଦୈତାରୀ ଖଣିରୁ ଲୁହାପଥର ପରିବହନ ପାଇଁ ନୂତନ ଟ୍ରକ୍ ଟିପର ମାଲିକ ସଂଘ ଗଠିତ ହୋଇଛି। ଜୟ ବଜରଙ୍ଗ ବାଲି ଟ୍ରକ୍ ଟିପର ଆସୋସିଏସନ ନାମରେ ନାମିତ ଏହି ସଂଗଠନର ଏକ ବନ୍ଧୁ ମିଳନ ତମକା ଶାଳ ଜଙ୍ଗଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଦୁଇ ଦିନ ଭିତରେ ମତେ ବହୁତ ଅଚିହ୍ନା ଲୋକମାନଙ୍କର ଫୋନ ଆସିଛି। କାଲି ଗୋଟେ ଭଉଣୀ ଜଣାଶୁଣା ଆପଣମାନଙ୍କ ଭିତରେ କାହା ପରିବାରର ଜଣେ ମତେ ଫୋନ କଲେ କାଲି 8:30 ବେଳେ, ଆଜ୍ଞା ମୋ ଗାଡ଼ିଟା 7 ଦିନ ହେଲାଣି ପଡିଛି, ମୋ ଡ୍ରାଇଭର ମୋଠୁ ଡେଲି 100-200-300 କରି ଖାଇବା ପାଇଁ ଖର୍ଚ୍ଚ କରି ଚାଲିଛି। ଆଜି କଣ ଶୁଣିଲି ଆମ ଗାଡ଼ିରେ ଯୋଉ ସ୍ଲିପଟା ମାନେ 2 ନମ୍ବରୀ କରିକି ତାକୁ ଆଜି ଗାଡ଼ିରେ ଗୋଟେ ଚୋରି କରିଛି, ମୁଁ ଗଲାବେଳକୁ ମୋ ଗାଡ଼ି ଲୋଡ୍ ନେଇକି ପଳେଇଲାଣି। ଆପଣ ବିଶ୍ୱାସ କରିବେନି ମୁଁ ତା କଣ ଉତ୍ତର ଦେବି, ମୁଁ ବି ବୁଝିପାରିଲିନି। ମୁଁ କହିଲି ଆଜି ପର୍ଯ୍ୟନ୍ତ ଯାହା ହେଇଛି ଭଉଣୀ ଆପଣଙ୍କୁ କ୍ଷମା କରନ୍ତୁ, ମୁଁ ସେମାନଙ୍କ ପାଇଁ ସେମାନଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ତେଣୁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଆପଣମାନେ ଯଦି ସେବାର ସୁଯୋଗ ଆମକୁ ଦେବେ, ଯେତିକି ଦିନ ପର୍ଯ୍ୟନ୍ତ ଏଇ ସଂଗଠନଟି ଚାଲିବ, ଯେତିକି ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ଆଶୀର୍ବାଦ ଥିବ, କୌଣସି ପ୍ରକାର ଚୋରି କଳା ବଜାରୀ ହବନି, ଏହି ପ୍ରକାର ପ୍ରତିଶ୍ରୁତି ମୁଁ ଆପଣଙ୍କୁ ସଭାପତି ହିସାବରେ ନୁହେଁ, ଆପଣମାନଙ୍କ ଜଣେ ଭାଇ ହିସାବରେ ଦଉଛି। କିନ୍ତୁ 5 ବର୍ଷ ହେଲାଣି ମୁଁ ସେ ଆସନ୍ତି ନାହିଁ, ଆପଣମାନେ ମଧ୍ୟ ଜାଣିଛନ୍ତି ଅନେକ କର୍ମକର୍ତ୍ତା ମୋ ଆଗରୁ ମଧ୍ୟ ଯେଉଁମାନେ ମୁରବୀ ଶ୍ରେଣୀ ଯେ ପ୍ରତିଷ୍ଠାତା ସଦସ୍ୟ ସେମାନେ ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଟିକେ କରତାଳି ଦେଇ ଯେଉଁ ପ୍ରତିଷ୍ଠାତା ସଦସ୍ୟ ଅଛନ୍ତି ତାକୁ ମଧ୍ୟ ଟିକେ ଦେବା। ମୁଁ ଆଲୋଚନା ଏଠି ଭାଷଣ ଦେବାର କିଛି ନାହିଁ, ଏଠି ଗୋଟେ ଦୁର୍ନୀତି ବିରୁଦ୍ଧରେ ସଭାପତି କହୁଥିଲେ ଖାଲି ଗୋଟିଏ ଆମେ ସୂଚନା ଏଠି ସନ୍ଧ୍ୟାବେଳେ ଏଠି ଆସିଲୁ, ଆମ ବାବୁଲି ଭାଇ ମୁଁ ଆଉ 2-4 ଭାଇ ଦୀପକ ଭାଇ ଆମେ ସବୁ ଏଠି ଆସିଥିଲୁ, ଏଇଠି ସନ୍ଧ୍ୟାବେଳେ କାଲି ଏତିକି ସମୟରେ ଆମେ ଗଲୁ ଆଲୋଚନା କଲୁ ଯେ 2 ଦିନ ହେଲାଣି ଶୃଙ୍ଖଳିତ ଭାବ ତ ଚାଲିଛି, ତେଣୁ ଆମେ ଟିକେ ଭାଇମାନଙ୍କୁ ଟିକେ ଡାକିକି ଟିକେ ବସି ପଡ଼ିଲେ ଭଲ ହବ। କିଛି ମାଲିକ ବନ୍ଧୁମାନେ ମଧ୍ୟ ଆମକୁ ପ୍ରସ୍ତାବ ରଖିଥିଲେ, ତେଣୁ ଆମେ କାଲି ଏଇଠି ଆସିଲୁ, ଏଠି ଚିନ୍ତା କଲୁ, ଭାବର ଆଦାନ ପ୍ରଦାନ ହେବା ସହିତ ସଂଘ କିପରି ମଜବୁତ ହବ ସେଇଟା ହେଲା ବଡ କଥା, ଆମେ କିପରି ସଂଘଟାକୁ ନିର୍ମଳ ସ୍ୱଚ୍ଛ ରଖିପାରିବା ସେଇଥିପାଇଁ ଆପଣମାନଙ୍କୁ ଡାକିଛୁ। ଅବିକା ଏତେ ହେଇଗଲା ମାଣ ଭର୍ତ୍ତି ହେଇଗଲା, ମାଣ ଭର୍ତ୍ତିର ପରିଣାମ ଏଇଟା ଆପଣ ନିଜେ ଜାଣିଛନ୍ତି, ସେ ଡରେଇ ଧମକେଇକି ବହୁତ ଦିନ ହେଲା ଗୋଟେ ଆସୋସିଏସନ ନାଁରେ ଲୁଟ୍ କରୁଥିଲେ, ତାକୁ ବିରୋଧ କରି ଯେହେତୁ ଗାଡ଼ି ମାଲିକମାନେ ସେମାନେ ଭାବୁଛନ୍ତି ଆମ ସାଙ୍ଗରେ ଗାଡ଼ି ମାଲିକ ନାହାନ୍ତି, ଆଜି ଗୋଟେ ସମସ୍ତେ ଜାଣିଛନ୍ତି କ'ଣ ପରିସ୍ଥିତି ହେଉଛି, କ'ଣ ପରିସ୍ଥିତି ଆଗକୁ ହେବ, ଗାଡ଼ି ମାଲିକମାନଙ୍କର ଭରସା କାହା ଉପରେ ଅଛି ଆଗାମୀ ଦିନରେ ସମସ୍ତେ ଜାଣିଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଟିକିଏ ଯେହେତୁ ଏତେ ଦିନ ଲୁଟ୍ କରୁଥିଲେ ଲୋଭ ଛାଡ଼ୁ ନେଇ ଟିକିଏ ଖୁରୁଖୁରୁ ହେଉଛନ୍ତି, ଆମ ଆସୋସିଏସନର କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ନିମନ୍ତ୍ରଣ ଡକା ହେଇକି ଗୋଟେ ଗେଟ୍ ଟୁଗେଦର ଏଠି ବନ୍ଧୁ ମିଳନ ହେଇଥିଲା, ରେଜିଷ୍ଟ୍ରେସନ ହବ, ମେମ୍ବରସିପ୍ ହେଉଛନ୍ତି, ଶାସନ କଳର ଆତବାରି ସାଜି ଯେଉଁ ପ୍ରକାର ଜୁଲମ ଏଇଠି ହେଇଛି ସେ ଦାଉରୁ କେମିତି ଏଇଠି ଯେଉଁ ଗାଡ଼ି ମାଲିକମାନଙ୍କୁ ଆମେ ସୁରକ୍ଷା ଦେବା, ତାଙ୍କୁ ସମ୍ମାନ ଦେବା, ତାଙ୍କର ନ୍ୟାଯ୍ୟ ଅଧିକାରକୁ ତାଙ୍କୁ ପ୍ରଦାନ କରିବା, ତାହା ହିଁ ଆମର ଏକମାତ୍ର ଲକ୍ଷ୍ୟ। ଏବଂ ବିଗତ ଦିନର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏବଂ ବିକାଶରେ ବାଧକ ସାଜିଥିବା ଯେଉଁ ସମସ୍ତ ଶକ୍ତିମାନଙ୍କୁ ଏ ଅଞ୍ଚଳରେ ବିତାଡ଼ିତ କରିବା, ଏହାକୁ ଏକ ସୁସ୍ଥ ଭାଇଚାରାରେ ପ୍ରତିଷ୍ଠା କରିବା ହେଉଛି ଏକମାତ୍ର ଲକ୍ଷ୍ୟ। ଏଠି ଯେଉଁ ମାଲିକ ଭାଇମାନେ ବସିଛନ୍ତି ମାନେ ସମସ୍ତେ ମଧ୍ୟ ସେ ପୁରାତନ ଯେଉଁ ଥିଲା ଆମର ସଂଘ ଦୁଇଟି ସବୁଥିରେ ଏମାନେ ଏଇ ଭାଇମାନେ ବି ଥିଲେ, ସେଇ ଭାଇମାନେ ଆମରି ସହିତ ଆଜି ସାମିଲ ହୋଇଛନ୍ତି। ଏହା ପୂର୍ବରୁ ମାନେ 5 ଥର ଏମାନଙ୍କ ପାଖରୁ ଥରେ ଅଧେ ନୁହଁ 5-5 ଥର ଏମାନେ ନେଲେଣି ରେଜିଷ୍ଟ୍ରେସନ ବାବଦରେ, କେତେବେଳେ କହୁଛନ୍ତି ରିନ୍ୟୁ କରାଯିବ, କେତେବେଳେ କହୁଛନ୍ତି ଇଲେକ୍ସନ୍ କରାଯିବ, ବିଭିନ୍ନ ଉପାୟରେ 100-200 ପାଖରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ଟଙ୍କା ନେଇଛନ୍ତି। କିନ୍ତୁ ଆମେ ସ୍ୱଚ୍ଛତା ପ୍ରଥମ ଥର ମେଣ୍ଟେନ୍ କରୁଛୁ, ଆମେ ଗୋଟିଏ ଟଙ୍କାରେ ମେମ୍ବରସିପ୍ ନେବୁ ମାଲିକ ଭାଇମାନଙ୍କୁ।